ଅନ୍ୟ ପ୍ରଫେସନ୍ ସଙ୍ଗୀତ ପ୍ରଫେସନ୍ ଆଉ ମୁଁ ଏକମାତ୍ର ଲୋକ ଓକିଲାତି ପାସ୍ କରି ଓକିଲ ହେଇକିରି ମୁଁ ଚାକିରି ନ କରି ରହିଲି ଛଅ ମାସ ପରେ ଯାଇ ମାନେ ଓକିଲାତି ଛାଡ଼ିକି ଆପଣ ମ୍ୟୁଜିକ୍ ନାଚିବି ସେଟା ମୋ ବୋଉକୁ ବଡ଼ ସଖ ହେଇଥିବ କିନ୍ତୁ ପ୍ରକାଶ କରିନି କେବେ ସେ ଆଜ୍ଞା ତୁ ଯାହା ଭାବୁଛୁ କହ ଆଜ୍ଞା ଯାହା ଭାବୁଛୁ କହିଲେ ସେଇଟା ବୋଲି ଆପଣମାନଙ୍କୁ କହିଦେବି ପିଲାମାନଙ୍କୁ ସାହସ ଦିଅନ୍ତୁ ଏନି ପ୍ରଫେସନ୍ ପାନ ଦୋକାନ ବି ହଉ ଯଦି ପିଲାମାନଙ୍କୁ ସାହସ ଦିଆଯାଏ ତୁ ନିଷ୍ଠା ଏବଂ ସାଧୁତାର ସହିତ କରିବୁ କାମ ତାହେଲେ ନିଶ୍ଚିତ ଭାବେ ଭଲ ବଡ଼ ପାନ ଦୋକାନ ଦେଇକି ରହିବୁ ଯାହା କରିବୁ ବୋଉର ସେଇଟା ଥିଲା ତୁ ଯାହା କର ଭଲରେ କର ତ ମୁଁ ସେଥିରେ ପ୍ରସିଦ୍ଧ ହୁଅନ୍ତା ସେତେବେଳେ ମାଇ ଲର୍ଡ ଦିସ୍ ପଏଣ୍ଟ ଇଜ୍ ଟୁ ବି ନୋଟେଡ୍ ଆପଣ ଏଇ ପାଞ୍ଚ ସାତ ବର୍ଷ ମଧ୍ୟରେ ଧରିତ୍ରୀ ପେପର ଜରିଆରେ ଜଣେ ଭଲ ଲେଖକ ଭାବରେ ଆପଣ ବର୍ତ୍ତମାନ ପରିଚିତ ସମସ୍ତେ ଜାଣୁଛନ୍ତି ଯେ ପ୍ରଫୁଲ୍ଲକର ଜଣେ ବହୁତ ଭଲ ଲେଖକ ମଧ୍ୟ ଆମେ ମଧ୍ୟ ପଢ଼ିଛୁ ଯେ ଆପଣ ଏତେ ବର୍ଷ ହେଲା କେଉଁଠି ଥିଲେ ଆପଣ ତ ଚାହିଁଥିଲେ ଲେଖନୀଟାକୁ ବି ପ୍ରଫେସନ୍ ବନେଇ ପାରିଥାନ୍ତେ ଖାଲି ମ୍ୟୁଜିକ୍ ନୁହେଁ ବହୁତ ବର୍ଷ ପୂର୍ବରୁ ତାହେଲେ ଆଜି ଆପଣ କେମିତି ହଠାତ୍ ଗୋଟେ ଲେଖନୀ କ୍ଷେତ୍ରକୁ ବି ଡେଇଁ ପଡ଼ୁଛନ୍ତି ଆପଣମାନେ ଜାଣନ୍ତି ନେଇ ମୂଳ ରହସ୍ୟ ଯାହାର ନିର୍ଦ୍ଦେଶରେ ଗୋଟେ ପତ୍ର ବି ହେଲେନି ଯାହାର ନିର୍ଦ୍ଦେଶ ନହେଲେ ଗୋଟେ ଗଛର ପତ୍ର ବି ହେଲେନି ସେଇ ସେଇ ମହାନ ପୁରୁଷ ଯିଏ ବସିଛନ୍ତି ମହାଶୂନ୍ୟରେ ଈଶ୍ୱର ତାଙ୍କର ଯେଉଁ ନିର୍ଦ୍ଦେଶ ହେବ ତୁ ଏହା କର ସେଟା ମୁଁ ତାହା କରିବି ଯେତେବେଳେ ମୋତେ ନିର୍ଦ୍ଦେଶ ଦିଅନ୍ତୁ ଲେଖ ମୁଁ ଲେଖିବି ମୁଁ କେବେ ଗଳ୍ପ ଲେଖିନଥିଲି କି ସ୍ତମ୍ଭ ଲେଖୁନଥିଲି ହଠାତ୍ ମୋ ଭିତରେ ସେ ପ୍ରକାଶ ନିଜେ କଲେ ଲେଖିବି ଆଉ ଲେଖିଲକୁ ସେ ଏତେ ଲୋକପ୍ରିୟ ହେଇଛି ଯେ ମାନେ ମୋ ଅବସ୍ଥା ଢେର ଖରାପ ହେଇଗଲାଣି ମାନେ ପ୍ରତିଦିନ ବୁଧବାର ଦିନ ଫୋନ୍ ଇଏ ବାହାରେ ଗଲେ ବି ଚାଲିକିନି ଯାହା ତ ଲୋକ ପ୍ରଫୁଲ୍ଲକର ବୋଲି ଜାଣିଥିଲେ ଟିଭି ଫିଭିରେ ଟିକେ କୁଆଡ଼େ ଶୁଣୁଥିଲେ ଏବେ ଇଏ କୌଣସି ସାମୁଟା କାହିଁକି ଦେଖିଲା ପରେ ମୋ ପରିଚିତ ପରିଚିତି ବର୍ତ୍ତମାନ ଲେଖକ ହିସାବରେ ବେଶୀ ସାମୁଟା କାହିଁକି ଲେଖ ଆପଣ ସେ ସାମୁଟା କାହିଁ ଆମକୁ ଗପ ହେଲା ସେ ପଢ଼ୁଛନ୍ତି ବହି ମଧ୍ୟ ବାହାରକୁ ଆସିଛି ବହି ବାହାରିଗଲାଣି ଆଠଟା ବହି ବାହାରିଲାଣି ସବୁତକ ବହି ମୁଁ ପ୍ରକାଶ କରିଛି ଏବଂ ମୋର ଘରୁ ବିକ୍ରି ହେଇକିରି ବହି ଶେଷ ହେଇଯାଉଛି ଜଗନ୍ନାଥ ମିଶ୍ର ମାଇ ଲର୍ଡ ଦିସ୍ ପଏଣ୍ଟ ଇଜ୍ ଅଲସୋ ଟୁ ବି ନୋଟେଡ୍ ମାଇ ଲର୍ଡ ଆଉ ଗୋଟାଏ ଅଭିଯୋଗ ବଡ଼ ହାସ୍ୟାସ୍ପଦ ମିଷ୍ଟର ପ୍ରଫୁଲ୍ଲକର କହନ୍ତି ଯେ ସେ କେବେ ପ୍ରେମ କରିନାହାନ୍ତି ଆପଣ ଇଏ କିଛି ସମୟ ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଯେ ମୁଁ ପ୍ରେମ କ'ଣ ଏସବୁ କ'ଣ କିଛି ଜାଣିନି ବର୍ତ୍ତମାନ ବି କହୁଥିଲେ ସେ କେବେ ପ୍ରେମ କରିନାହାନ୍ତି କି ପ୍ରେମ କରି ଶିଖିନାହାନ୍ତି କିନ୍ତୁ ତାଙ୍କର ଏ ଯେଉଁ ଗୀତ ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର ହୋଇଥିବ ଲାବଣ୍ୟବତୀ ତାପରେ ଆଉ ଗୋଟେ ଗୀତ ଅଛି ଭରସାରେ ଭିଜି ଭିଜି ଏସବୁ ଗୀତଟା ଶୁଣିଲା ପରେ ଆଜ୍ଞା ମୋତେ ତ ଲାଗୁନି ଯେ ଏଠି କୌଣସି ଲୋକ କହିବେ ଯେ ପ୍ରଫୁଲ୍ଲକର ପ୍ରେମ ଜାଣନ୍ତିନି କି ପ୍ରେମ କରି ଶିଖିନାହାନ୍ତି ମୁଁ ତ କାଠ ଗଢ଼ାରେ ବସିଛି ଏଇଟା ଯାହା କହିବି ସତ କହିବି ସତ ଛଡ଼ା କିଛି ମିଛ କହିବି କହିକି ବସିଛି ତେଣୁ ସତ କଥା ହେଉଛି ମୁଁ ଜମା ପ୍ରେମ କରିନି କାହିଁକି ନା ପ୍ରେମ ମୁଁ ଯେଉଁ ପରିବେଶରେ ପାଠ ପଢ଼ିଲି ଯେଉଁ ଅବସ୍ଥାରେ ଥିଲି ପୁରୀରେ ସେ ଅଞ୍ଚଳକୁ ଝିଅ ଶହେ ଗଜ ଦୂରରୁ ପଦବୀ ପସନ୍ଦନି ଝିଅ ଆମ ପାଖ ପସନ୍ଦନି ଆଉ ଝିଅ ସହ ପାଖକୁ ପସନ୍ଦ ପ୍ରେମ କରିବ କେଉଁ ଝିଅ ମୁଁ ଆମ ପାଖରେ ପଶିଲେନି ଆଉ ମୁଁ ଏଇଟା କଟକ ଆସିଲି ଓକିଲାତି ପଢ଼ିବା ପାଇଁ ସେତେବେଳେ ମଧ୍ୟ କେହି ଗୋଟେ ଝିଅ ମୋତେ ଟିକେ ଫସୁଥିଲା ଟିକେ ପ୍ରେମ କରିବାକୁ ଆରମ୍ଭ କରିଥିଲା କିନ୍ତୁ ସେ ମୋତେ କ'ଣ କହିବ ଡାଇଲଗ୍ ସବୁ ମୋତେ ମାନେ ଯେମିତି ପ୍ରେମରେ ଡାଇଲଗ୍ ନାହିଁ ଆଜି ଆଜି ସିନେମା ସେ କହୁଥିବ ତୁମେ କହୁଥିବ ଗୋଟେ ଆଦାନ ପ୍ରଦାନ କଥା ଆଗ ବେଶୀ ତୁମେ ଭାରି ସୁନ୍ଦର ଶିଖ ତୁମେ ଭାରି ସୁନ୍ଦର ମୁଁ ତୁମକୁ ଜୀବନ ବିନା ମୁଁ ଜୀବନ ହାରିଦେବି ଶିଖ ତୁମ ବିନା ମୁଁ ଆକାଶକୁ ଫଳି କରିଦେବି ଏମିତି ଗୋଟେ ଡାଇଲଗ୍ ମିଛ ସବୁ ଗୋଟା ମୁଁ କହିବାକୁ ମୋତେ ଭଲ ଲାଗେ ମୋତେ ହେଲାନି ଆଉ କ'ଣ କହିପାରିଲେନି ବୋଲି ଆପଣ ପ୍ରେମ କରିପାରିଲେନି ଭିତରୁ ଆସିଲାନି ସେଠି ଗୋଟେ ଝିଅ ସୁବିଧା ଟିକେ ଚାହୁଁଥିଲା ମୋତେ କହିଲା ତମେ ଗୋଟେ IPS ହେଇଯାଆନ୍ତେ କି ବାପା ସାଙ୍ଗେ ସାଙ୍ଗେ ରାଜି ହେଇଯାନ୍ତେ ମୁଁ ତା କଥାରେ ପଢ଼ିକି 90 ପୋଷ୍ଟାଲ ଅର୍ଡ଼ର ଦେଇ ଗୋଟେ ଫର୍ମ ପକେଇଲି IPS ପରୀକ୍ଷା ବେଳକୁ ମୁଁ ଯାଇଛି ତିରୁପତିରେ ପ୍ରୋଗ୍ରାମରେ ତମ ଭାଗ୍ୟରେ ସେ ଆମର ତୁ IPS ରଖୁଛନ୍ତି ବାହାରେ ସେ ଗୋଟେ IAS ବାହା ହେବା ତା ବାପା ଗୋଟେ IAS ବାହା କଲେ ସେ ବାହା ହେଲା ମୋର କିଛି ସେଇ ହେଇନି ଆଉ ସେଇ ଯାହା ଗୋଟେ
ଉପର ଢାଗା ପ୍ରେମ ଯେତିକି ଦିନ ଯାହା ହେଲା ହେଲା ସେ ପ୍ରେମ ନୁହେଁ ସେଗୁଡ଼ାକ ଗୋଟେ କେମିତି ଖୁଜୁଳି ହେଇଗଲା ସେ ସରିଗଲା ସେ ଆଉ ମୁଁ ପ୍ରେମ ବିଷୟରେ ଜାଣିନି କିନ୍ତୁ ଯେଉଁ କହିଲେ କେମିତି ଆପଣ ଲେଖିଲେ ଗୀତ ସେଇଟା ହେଉଛି ଆମେ ଯାହା ଲେଖୁ ସବୁ ଅଙ୍ଗେ ଲେଖିବା କଥା ନୁହେଁ ଆମ ଅଙ୍ଗଟା କେବଳ ଶରୀର ନୁହେଁ ବା ମାନେ ଗୋଟେ ବସ୍ତୁ ବା ଗୋଟେ ସ୍ଥୂଳ ଶରୀର ନେଇକି ଅନୁଭବ ନୁହେଁ ମାନସିକ ସ୍ତରରେ ଯେଉଁ ଅନୁଭବ ହୁଏ ମାନସିକ ସ୍ତରରେ ଯେଉଁ ହୁଏ ପରିକଳ୍ପନା ହୁଏ ମୁଁ ଆପଣଙ୍କୁ ଦେଖିଲେ ମଧ୍ୟ ଆପଣଙ୍କ ଭିତରେ ଗୋଟେ ପ୍ରେମର ରୂପ ବି ଦେଖିପାରିବି ଚିନ୍ତା କରିବି ତେଣୁ ମୁଁ ଅନ୍ୟର ପ୍ରେମକୁ ଦେଖି ଏମିତି ହେଇପାରେ ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର ମୋ ପ୍ରିୟା ଠାରୁ କି ଅଧିକ ଗୁଣର ଏଣିକି ମନ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର ଏ ଯେଉଁ ଗୋଟେ ମୁଡ଼ି ଗର୍ଲ ମନ ମନ ମନଇ ଝିଅ ୟାକୁ ନେଇକି ମୁଁ ଲେଖିବି ତାକୁ ଯିଏ ଭାବିବ ଗୋଟେ ନିଶ୍ଚିତ ପ୍ରେମ ନକଲେ ଏମିତି ନାଇଁ ଆସିବ କେମିତି କିନ୍ତୁ ଇଏ ପ୍ରେମ ଆସି କଳ୍ପନାର କଳ୍ପନାର ବହୁତ ଆପଣ ଗୋଟେ କଥା କହୁଛନ୍ତି ଆମର ବରପାଲିର ପ୍ରସିଦ୍ଧ କବି ଗଙ୍ଗାଧର ମେହର ଯାହାଙ୍କୁ ପ୍ରକୃତି ପ୍ରକୃତି କବି କହନ୍ତି ନ୍ୟାଚୁରାଲ୍ ପଏଣ୍ଟ ତ ସିଏ ପାଠ ବେଶୀ ପଢ଼ିନଥିଲେ ନା ସିଏ ଯେତେବେଳେ ତପସ୍ୱିନୀ ଦେଖୁଥିଲେ ଯେଉଁଦିନ ସେ ଚାକିରିରୁ ତାଙ୍କର ଯେଉଁ ଛୋଟିଆ ଚାକିରି କରୁଥିଲେ ସରକାରୀ ରାଜାଙ୍କ ପାଖରେ ସେ ଚାକିରିରୁ ନିଲମ୍ବିତ କରାଯାଇଛି ଘରେ ବସିଛନ୍ତି ସନ୍ଧ୍ୟାବେଳେ ବର୍ଷା ପଡ଼ୁଛି ସେତେବେଳେ ସେ ଲେଖିଥିଲେ ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୋଷା ଜାନକୀ ଦର୍ଶନ ତୃଷା ହୃଦୟ ମଙ୍ଗଳେ ଅଇଲା ଉଷାର ପରିକଳ୍ପନା ସନ୍ଧ୍ୟାବେଳେ ବର୍ଷିଳ ସନ୍ଧ୍ୟାରେ ସେ କରିପାରିଥିଲେ କେମିତି କଲେ ଠିକ୍ ଅଛି କବିର କଳ୍ପନା ମଣିଷର କଳ୍ପନା ବୋଲେ ବହୁତ କଥା ତିଆରି ହୋଇପାରେ ମିଷ୍ଟର ପ୍ରଫୁଲ୍ଲକର ଏଇ କିଛି ଦିନ ପୂର୍ବେ ପ୍ରାୟ ଅନେକ ଜାଗାରେ ସବୁ ବଡ଼ ବଡ଼ ହୋର୍ଡିଂସ ଦେଖିବାକୁ ମିଳିଥିଲା ଯେଉଁଥିରେ କି ଆପଣଙ୍କର ଫଟୋ ସହ ସେଥିରେ ଲେଖା ହେଇଥିଲା କମଳ ଦେଶ ରାଜକୁମାର ଆଉ ଆକ୍ଚୁଆଲି ଆପଣ କମଳ ଦେଶ ରାଜକୁମାର ଭଳି ଦେଖାଯାଉଛନ୍ତି ମଧ୍ୟ ନୋ ଡାଉଟ୍ ତ ଆକ୍ଚୁଆଲି ଏଇ ଯେଉଁ କମଳ ଦେଶ ରାଜକୁମାର ତାର ମାନେ କ'ଣ ତାର ଏତେ ମାନେ ପ୍ରଚାର କାହିଁକି ଆପଣ ତ ଆହୁରି ଅନେକ ଗୀତ ଆପଣ ଦେଇଛନ୍ତି ବଟ୍ ମାନେ ପର୍ଟିକୁଲାର ଏଇ ଗୀତଟା ଉପରେ ଏତେଟା ମାନେ ପ୍ରଚାର କହିପାରିବିନି ଗୀତଟା କାହିଁ ହିଟ୍ କଲା କିନ୍ତୁ ଏମିତିକି ଭାବିକି ଲେଖିନି ଗୋଟେ ଏଇଟା ମୋର ପ୍ରଥମ ରେକର୍ଡ ଏଚ୍ଏମ୍ର ଲୋକଙ୍କୁ ଭଲ ହେଲା କମଳ ଦେଶ ରାଜକୁମାର ହାତରେ ପୁଷ୍ପ ଧନୁ ତାର କାରଣ ହେଉଛି ତା ଭିତରେ ଗୋଟେ ଓଡ଼ିଆ ଚିତ୍ର ଆସିଲା ଲକ୍ଷେ ରାଜାରେ ମୌଡ଼ ମଣି ମୋ ନାମ ଚନ୍ଦ୍ରଭାନୁ ଲକ୍ଷେ ରାଜାରେ ମୌଡ଼ ମଣି ହେଉଛନ୍ତି ଆମ ରାଜା ଗଜପତି ମୋ ନାମ ଚନ୍ଦ୍ରଭାନୁ ମୁଁ ଉପେନ୍ଦ୍ରଭାନୁଙ୍କ ଲାବଣ୍ୟ ବୋଧ ଚନ୍ଦ୍ରଭାନୁଙ୍କ ରାଜା ଲଗେଇଦେଲି ତେଣୁ ଗୋଟେ ଟୋଟାଲ ଇଏ କମଳ ଦେଶ ରାଜକୁମାର କମଳ ଦେଶ ଗୋଟେ ଫିକ୍ଟିସିୟସ୍ ଇମାଜିନେସନ୍ ମାନେ ଗୋଟେ କଳ୍ପନା ଗୋଟେ କମଳ ଦେଶ କେଉଁଠି ନେଇ ସେଠି ଗୋଟେ କିଛି ତ ଗୋଟେ ସମଥିଂ ଗୋଟେ କଲର୍ ଏମିତି ଲାଗିଲା ଲୋକଙ୍କୁ ଯେ ଏମିତି ଗୋଟେ କିଛି ହେ ଡ୍ରିମି ବଏ ମୋ ଗୋଟେ ସ୍ୱପ୍ନର ନାୟକ ଇଏ ଲୋକଙ୍କୁ ଭଲ ଲାଗିଲା ତା'ର ଗୋଟେ ଘଟଣା ଏବେ ହେଲା ମୁଁ ସବୁଦିନ ସକାଳୁ ଯାଏ ମର୍ଣ୍ଣିଂ ୱାକ୍ କରିବା ପାଇଁ ଇନ୍ଦିରା ଗାନ୍ଧୀ ପାର୍କକୁ ଏ ପାଞ୍ଚ ସାତ ବର୍ଷ ତଳ କଥା ମୁଁ ବୁଲୁଛି ଜଣେ ମଧ୍ୟବୟସ୍କା ବୁଢ଼ୀ କହୁ ବୁଢ଼ୀ ସେ ମୋତେ କ୍ରସ୍ କରି ଗଲେ ଗଲାବେଳେ ମୋତେ ଚାହିଁବେ ମୁଁ ବି ଚାଲିଛି ମୁଁ ତାଙ୍କୁ ଚାହିଁବି ପୁଣି ଆଉ ଥରେ ବୁଲିକି ଆସିବାକୁ ରାମ ବୁଲିକି ଆସିବ ପୁଣି ସେ ମୋତେ କ୍ରସ୍ କରି ମୋତେ ସେମ୍ ଚାହିଁବେ ତା'ପରେ ବୁଢ଼ୀଟା କାଇଁ ମୋତେ ଚାହୁଁଛି ଏତେ ସେଠି ସେ ପୁଣି ଆଜ୍ଞା ଶୁଣିବେ କି କ'ଣ ନା ଆଜ୍ଞା ଆପଣ କ'ଣ କମଳେଶ୍ୱର ରାଜକୁମାର କି ବୋଲେ ନା ଆଜ୍ଞା ମୁଁ କମଳେଶ୍ୱର ରାଜକୁମାର ନୁହେଁ ମୁଁ ପ୍ରଫୁଲ୍ଲ କଲି ନା ହଁ ମୁଁ ଠିକ୍ ଚିହ୍ନିଛି ଆଉ ଚିହ୍ନି ମୁଁ କହିଲି ଆଚ୍ଛା କ'ଣ ନାହିଁ ଆଜ୍ଞା ଆପଣ ଯେତେବେଳେ ଆମେ ସବୁ ପଢ଼ୁଥିଲୁ ବାଣୀବିହାରରେ ଆପଣ ଯେତେବେଳେ ବାଣୀବିହାର ଆସୁଛନ୍ତି ପ୍ରୋଗ୍ରାମ୍ କରିବା ପାଇଁ ସେତେବେଳେ ଆପଣଙ୍କର ଆପଣଙ୍କୁ ଦେଖିବା ପାଇଁ ଆମେ ପାଗଳ ଭଳିଆ ଆମକୁ ମନା କରିଦିଆଯାଏ କାହିଁକି ସେତେବେଳେ ରାତିରେ ପ୍ରୋଗ୍ରାମ୍ ହେଲେ ଝିଅ ପିଲା କଲେ ଗଣ୍ଡଗୋଳ ହେବ ବୋଲି ଆମକୁ ମନା କରାଯାଏ ତୁମେ କେହି ସେ ପ୍ରୋଗ୍ରାମ୍କୁ ଯିବନି କିନ୍ତୁ ମୁଁ ଆଉ କେତେଟା ମୋର ସାଙ୍ଗ ଆମେ ବାଡ଼ ଡେଇଁକି ପଳେଇ ଆସୁ ମାନେ ଲେଡ଼ିଜ୍ ହଷ୍ଟେଲ ବାଡ଼ ଡେଇଁକି ପଳେଇ ଆସୁ ଶୁଣିବା ପାଇଁ ମୁଁ କହିଲି ଆଜ୍ଞା ଏତେ ବର୍ଷ ପରେ ଏତେ ବିଳମ୍ବରେ ଆପଣ ଆଜି କହିଲେ ବାଡ଼ ଡେଇଁବା କଥା ମୋତେ ସେତିକିବେଳେ କହିଥିଲେ ମୁଁ ବାଡ଼ ଡେଇଁ ପଳେଇଥାନ୍ତି ହଁ ସେ କମଳେଶ୍ୱର ରାଜକୁମାରର ଗୋଟେ
କେମିତି ହୁଏ କାହିଁକି ହୁଏ ଈଶ୍ୱରଙ୍କ କଥା ମୁଁ ସେ ଫର୍ମୁଲା ପକେଇ କହିଲି ହଉ ହେଇଗଲା ସୋ ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍ ଏଇ ଥିଲା ଆଜି ଅଭିଯୁକ୍ତ ଶ୍ରୀଯୁକ୍ତ ପ୍ରଫୁଲ୍ଲକରଙ୍କ ବିରୁଦ୍ଧରେ ଅଭିଯୋଗ ତେଣୁ ମିଷ୍ଟର ପ୍ରଫୁଲ୍ଲକର କେତେ ଦୂର ସତ୍ୟ ଏହା ନିର୍ଭର କରେ ଆମର ମାନନୀୟ ବିଚାରପତିଙ୍କ ନିର୍ଣ୍ଣୟ ଉପରେ ଶ୍ରୀଯୁକ୍ତ ପ୍ରଫୁଲ୍ଲକର ନିର୍ଭୀକତାର ସହ ଖୋଲା ହୃଦୟରେ ସତ୍ୟତାର ସହ ତାଙ୍କର ପ୍ରତ୍ୟେକ ପ୍ରଶ୍ନର ସଠିକ ଉତ୍ତର ଦେଇ ସେ ଅଭିଯୁକ୍ତ ନୁହନ୍ତି ବୋଲି ପ୍ରମାଣ ଦେଇଛନ୍ତି ଏଣୁ ଆଜି ବିଗ୍ ସୋ ଅଦାଲତ ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରି ଏଠାରୁ ଖଲାସ କରୁଅଛି ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍ ଏବେ ସମୟ ହୋଇଯାଇଛି ତେବେ ଆସନ୍ତୁ ନେଇଯିବା ଏକ ଛୋଟିଆ ବ୍ରେକ୍ ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍ ଏମିତି ପ୍ରଫୁଲ୍ଲକରଙ୍କ ସହ ତ ସୱାଲ ଜବାବ ଚାଲିଥିବ ହେଲେ ସମୟ ହୋଇଯାଇଛି ତେବେ ଆସନ୍ତୁ ନେଇଯିବା ପୁଣି ଏକ ଛୋଟିଆ ବ୍ରେକ୍ ପ୍ରଫୁଲ୍ଲକରଙ୍କ ସହ ଏମିତି ସୱାଲ ଜବାବ ତ ଚାଲିଥିବ ହେଲେ ସମୟ ହୋଇଯାଇଛି ତେବେ ଆସନ୍ତୁ ନେଇଯିବା ପୁଣି ଏକ ଛୋଟିଆ ବ୍ରେକ୍